ନମସ୍କାର ଆମ ହାଣ୍ଡିଶାଳା ଚ୍ୟାନେଲ ପିଆଜଟି ଟିକେ ମିଶାଇ ଦେଇ ପଟପଟ କରିଦେବେ। ଟିକେ ପିଆଜଟି ହେଇଆସିଲେ କଞ୍ଚାଲଙ୍କା ଟିକିଏ ପକାଇଦେବେ। ଅଦା ରସୁଣ ପେଷ୍ଟ ଟିକେ ବିଲାତି ମଧ୍ୟ ପକାଇଦେବେ। ଜିରା ପାଉଡର, ଧନିଆ ପାଉଡର, ଚାଟ ମସଲା, ଲଙ୍କା ଗୁଣ୍ଡ ପକାଇ ଟିକେ ମିଶାଇଦେବେ। ଟିକେ ପକାଇବେ, ଏବେ ମସଲାଟି ହୋଇଆସିଲାଣି। ଫୁଡ଼ କଲର୍ ଟିକେ ପକାଇଦେବା। ଏବେ ସିଝା ମଟରଟି ପକାଇଦେବା। ଆଳୁ ତା ସହିତ ମଧ୍ୟ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।